ଆମମାନଙ୍କର ଏକମାତ୍ର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆମେ ଗୋଟେ ବିଷୟ ନେଇକି ଚିନ୍ତା କରିବା, ପ୍ରଭୁ ଯୀଶୁ କାହିଁକି ମୃତ୍ୟୁ ଭୋଗ କଲେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯୋହନ ପୁସ୍ତକ 3 ଅଧ୍ୟାୟର 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ପିତାଙ୍କର କୋଳକୁ ପରିତ୍ୟାଗ କଲେ। ଆଉ ପିତା ଏତେ ପ୍ରେମ କଲେ ଆମମାନଙ୍କୁ ଯେ ଆପଣା ପୁତ୍ରଙ୍କୁ ରକ୍ଷା କଲେ ନାହିଁ, ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ଉତ୍ସର୍ଗ କରିଦେଲେ। ରୋମୀ ପୁସ୍ତକ 5 ଅଧ୍ୟାୟର 6, 7, 8। କାରଣ ଯେତେବେଳେ ଆମେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକ ମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବ ନାହିଁ, ଉତ୍ତମ ଲୋକ ନିମନ୍ତେ ବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପାପୀ ଥିବା ସମୟରେ, ନିରୁପାୟ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆପଣାର ପ୍ରାଣ କ୍ରୁଶରେ ଢାଳି ଦେଲେ ବା ଉତ୍ସର୍ଗ କରିଦେଲେ। ଈଶ୍ୱର ଆମମାନଙ୍କୁ ତାଙ୍କର ପ୍ରେମର ପ୍ରମାଣ ଦେଇଦେଲେ, ସପ୍ରମାଣ ଦେଇଦେଲେ ଯେ ଆମମାନେ ପାପୀ ଥିବା ସମୟରେ ଯୋଗ୍ୟ ନଥିଲୁ ସେ ପ୍ରେମ ପାଇବା ପାଇଁ, ଯୋଗ୍ୟ ନଥିଲୁ ସେହି ଅନୁଗ୍ରହ ପାଇବା ପାଇଁ, କିନ୍ତୁ ଆମମାନେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିତା କ୍ରୁଶରେ ଆମମାନଙ୍କ ନିମନ୍ତେ ଉତ୍ସର୍ଗ କରିଦେଲେ। ଆଉ ତାହାଙ୍କର ବଳିଦାନରେ, ତାହାଙ୍କର ମୃତ୍ୟୁରେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଉଛି। ଯଦି ଆପଣମାନେ ଦେଖିବେ ରୋମୀ ପୁସ୍ତକ 6 ଅଧ୍ୟାୟର ତାର 23 ପଦରେ ଲେଖାଯାଏ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ପାପର ବେତନ ମୃତ୍ୟୁ। ଆମେ ଯୋଉ ପାପ କରିଥିଲୁ ମୃତ୍ୟୁ ଭୋଗ କରିବା ପାଇଁ ଆମମାନେ ଯୋଗ୍ୟ ଥିଲୁ, କିନ୍ତୁ ପ୍ରଭୁ ଯୀଶୁ ସେ ମୃତ୍ୟୁ ଜାଗାରେ ଠିଆ ହେଲେ ଆଉ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନ ଦେଲେ। ସେ ମୃତ୍ୟୁ ଭୋଗ କଲେ। ସେ ପାପ କରିନଥିଲେ, କିନ୍ତୁ ପାପ ସ୍ୱରୂପ ହେଲେ। ସେ ଦୋଷୀ ନଥିଲେ, କିନ୍ତୁ ଦୋଷୀ ସାବ୍ୟସ୍ତ ହେଲେ। ଆମମାନଙ୍କର ପରିତ୍ରାଣ ପାଇଁ ସେ ନିଜେ ବନ୍ଦୀ ହେଲେ। ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁ ସମ୍ମୁଖରେ ଆପଣାକୁ ସମର୍ପଣ କଲେ। ସେ ଆପଣାର ପ୍ରାଣ ଢାଳି ଦେଲେ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। ତେବେ ସେ କାହିଁକି ମୃତ୍ୟୁ ଭୋଗ କଲେ ନା ଆମମାନେ ଯେପରି ଅନନ୍ତ ଜୀବନ ପାଇବୁ, ତାହାଙ୍କର ମୃତ୍ୟୁ ଦ୍ୱାରା ଆମମାନେ ଈଶ୍ୱରଙ୍କ ସହିତ ମିଳିତ ହେଲୁ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି। ତେବେ ଆଉ ଗୋଟେ କଥା ଲେଖାଯାଏ, ଜଣେ ପାପୀ ପାପରୁ ପରିଷ୍କୃତ ହେବା ପାଇଁ, ଉଦ୍ଧାର ପାଇବା ପାଇଁ ନିହାତି ବଳିଦାନର ଆବଶ୍ୟକ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ ବୋଲି ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ। ଏବ୍ରୀ ପୁସ୍ତକ 9:22 ପଦ ଯଦି ଆପଣ ପଢିବେ, ସେ ଜାଗାରେ ଲେଖା ଅଛି ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପୁଣି ଲେଖା ଅଛି ଏବ୍ରୀ ପୁସ୍ତକ 10:4 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ ଏହା ଅସମ୍ଭବ। ବୃଷ ଛାଗର ରକ୍ତ ପାପ ହରଣ କରିପାରେ ନାହିଁ। ତେଣୁ ପ୍ରଭୁ ଯୀଶୁଙ୍କର ପବିତ୍ର ରକ୍ତ ଦରକାର ଥିଲା। ଈଶ୍ୱର ଆପଣା ପୁତ୍ରଙ୍କୁ ବଳି ସ୍ୱରୂପ କରି ଆମମାନଙ୍କ ନିମନ୍ତେ ସେ ଜଗତକୁ ପ୍ରେରଣ କଲେ। ଆଉ ଆମମାନଙ୍କର ପାପର ପ୍ରାୟଶ୍ଚିତ୍ତ ସ୍ୱରୂପେ ସେ କ୍ରୁଶରେ ବଳି ହେଲେ। ଆମମାନେ ଉଦ୍ଧାର ପାଇବାର ଉପାୟ ନଥିଲା, ରାସ୍ତା ନଥିଲା, କିନ୍ତୁ ପ୍ରଭୁ ଯୀଶୁ ପଥ ହେଲେ, ଉପାୟ ହେଲେ। ଆମମାନଙ୍କ ନିମନ୍ତେ କ୍ରୁଶରେ ପ୍ରାଣ ଦେଇ ପରିତ୍ରାଣ ସାଧନ କଲେ। ସେ ପରିତ୍ରାଣକର୍ତ୍ତାକୁ ଆଜି ପ୍ରିୟ ପ୍ରଭୁଙ୍କର ଲୋକମାନେ ଗ୍ରହଣ କରନ୍ତୁ। ଯୁବକମାନେ, ଯୁବତୀମାନେ ସେ ପରିତ୍ରାଣକର୍ତ୍ତାକୁ ଗ୍ରହଣ କରନ୍ତୁ, କାରଣ ପାପ ର ବେତନ ମୃତ୍ୟୁ ଅଟେ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁ, ପାପ ଆମର ମର୍ତ୍ତ୍ୟ ଶରୀରରେ ରାଜତ୍ୱ କରିପାରିବ ନାହିଁ। ଯେଉଁମାନେ ମୃତ୍ୟୁର ଭୟରେ ଥିଲେ, ସେ ମୃତ୍ୟୁର ଅଧିକାରୀକୁ ବିନାଶ କରିବା ପାଇଁ ସେ ନିଜେ ମୃତ୍ୟୁ ଭୋଗ କଲେ। ଆଉ ଶୟତାନର ସମସ୍ତ ଭୟରୁ, ସମସ୍ତ କ୍ଷମତାରୁ ଆପଣା ଲୋକମାନଙ୍କୁ ଉଦ୍ଧାର କଲେ, ବନ୍ଧନରୁ ଉଦ୍ଧାର କଲେ, ମୁକ୍ତି ଦେଲେ। ଆଉ ଅନନ୍ତ ଜୀବନ, ଅନନ୍ତ କାଳ ପାଇଁ ପରିତ୍ରାଣ ସାଧନ କଲେ। ପ୍ରଭୁ ମାନଙ୍କୁ ଏଇ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ